नमस्कार ट्विन सिटी रो किछ गुरुत्वपूर्ण खबर को नै बारवाटी धूल एक्सप्रेस को स्वागत कर छु चिन्मय। प्रथमे हेडलाइंस। नामांकन पई हातरे आउ गोटिए दिन ट्विन सिटी रे प्रार्थी पत्र दाखल पई जमुछि भिड़। प्रमुख राजनीतिक दलर प्रार्थी भरिले नामांकन। ये हम सीएम सिरो मेयर। बीजेपी पक्षर मेयर पर अभिनेता श्रीतम का ना घोषणा। बीजेडी सुभाष सिंह, कांग्रेस गिरीबाला बेहरा लड़े निर्वाचन। त्रिमुखी लड़े को नहीं चर्चा आरंभ। विधानसभा यूट्यूब चैनल परवर्ती समय आसब टीवी और पत्रिका। मार्च 31 पूर्व बस विधानसभा बजेट अधिवेशन। राज्यपाल अनुमोदन आसवा पर विधिवत तारीख घोषणा होगा नहीं कहे बाचस्पति। साबाड़ हेबे अमानिया, गली कंदी खटी जमाउथिले होइजांतु सावधान। कमिश्नरेट पुलिस पक्षरु स्वतंत्र ड्राइव। राजधानी 68 खटी उपरे चढ़ाउ करी 12 खटी भांगिलानी पुलिस। कौन हेबो युक्रेन फेरंता छात्र छात्रीों भविष्य। अधारु बंद रही पाठ पढ़ा, केमिति पढ़िबे आगको पाठ, केमिति सुझिबे ऋण, ताकु नै चिंतारे अभिभावक। सरकारी बैडमिंटन कोर्टे बड़ धरणर घोटाला। दिन कईटा गलानी नष्ट बसला लक्षाधिक टंकार मैट। कहा स्वार्थ में किणाई सामग्री उठिला प्रश्न। आसवा पूरा खबर को सीएमसी निर्वाचन पर नामांकन पत्र दाखल आज पंचम दिन था। तेज पूर्व दिन अपेक्षा आज बहु संख्यारे प्रार्थी निजर नामांकन भरी। प्रमुख राजनैतिक दल समेत बहु संख्यक स्वाधीन प्रार्थी कॉर्पोरेटर पद पर नामांकन पत्र दाखल कर निर्वाचन रणांगन गोल्हाई। यार भितर आज कांग्रेस मेयर प्रार्थी गिरीबाला बेहरा प्रार्थीपत्र दाखल करथिबा बेले बीजेपी श्रीतम दास को मेयर प्रार्थी घोषणा करिछे। सेपरी नामांकन पत्र दाखल करथिबा मेयर प्रार्थी मध्य समस्त दृष्टि आकर्षण करथिले कटक जगतपुर बासिंदा ओम प्रकाश पंडा। 21 वर्ष वयस्क ओम प्रकाश आज मेयर पद पर निजर प्रार्थीपत्र दाखल कर। मो उद्देश्य हूँ केवल सेवा, मुझ राजनीति करवा लक्ष्य आसीना तेना आज ना का ना आगक सेवा ही मोर उद्देश्य रखी। प्रथम समस्या हूँ ड्रेनेज सिस्टम। द्वितीय समस्या हूँ कि लोकर राशन कार्ड होना बहुत लोकर अभोग रही आमपाई आम आप्लाय कर आसीना। लड़े तो जोरदार निश्चय हम आशा रखी मुझे जीतिकी निश्चय सफल होगी। आपण मान समस्त आशीर्वाद मो पर निश्चय रहा कामना करके ठिया हो। भारतीय जातीय कांग्रेस तरफ कटक मेयर भाव में आज प्रार्थीपत्र दाखल करुच्ची। निश्चित भाव में आशा करी कटक सहर भलपाइवा आमर जातीय कांग्रेस समस्त नेतृमंडली भलपाइवा आग को निश्चित भाव में बहुत भल फलाफल हम मोर आशा अच्छी। जहाँ जहाँ मौलिक सुविधा सुजोग जगे दिया हूँ से सब को केमी नहीं मो ग्रास रोड में घरे घरे पहुँचेबी से मुद्दा नहीं कि मुझी। भयावह रूस युक्रेन युद्ध परिस्थिति पर युक्रेन फेरुंच भारतीय। आज शेष दिन ऑपरेशन गंगार फसी रही भारतीयों को फेर आने जोरदार उद्यम जारी रखी केंद्र सरकार। चारि केन्द्रमंत्री फसी रही भारतीयों को फेर आने उद्यम जारी रखी केन्द्रमंत्री हरदीप सिंह पुरी, किरण रिजिजू, ज्योतिरादित्य सिंधिया, जनरल वीके सिंह। युक्रेन में फसी रही छात्रों को फेर आने युक्रेन पड़ोसी देश हंगेरी, पोलांड, रोमानिया अच्छा। तबे केंद्र सरकार को स्वेच्छाकृत भाव सहयोग करुछंती हंगेरी प्रवासी ओडिया
शुभकांत पंडा तबे तांको सीधा सळको तांको सो आलोचना करबा हंगेरीरु आम सहित जोड़ी होउछंती प्रवासी ओडिया शुभकांत पंडा तबे श्रीजुक्त पंडा आपनको अर्गस न्यूज को स्वागत जणाइबी श्रीजुक्त पंडा वर्तमान रो स्थिति केमती देखुछंती सेठारे एबे जो एवैक्यूएशन हेथिला आमे कहतुले एवरीडे आमर 1000 केतेबेले जे सिंदे पहर दिन गले 1270 आज काली जाइथिले 1270 आज वी हैव 6 फ्लाइट्स सो अनदर 1000 पीपल आर गोइंग सो आज आमर लास्ट दिन मोस्ट प्रोबब्ली ए जो एवैक्यूएशन प्रोसेस रो जोठी मो एठी अछि एबी मिनिस्टर भी अछंती आउ एवैक्यूएशन प्रोसेस चली आपण मो बैकग्राउंड देखि परिवे बहुत लोक अछंती आउ मिनिस्टर पूरी भी ठियाई छंती एम्बेसडर अछंती एठी किछि पिला अछंती आमे लास्ट एबी फाइनल एवैक्यूएशन आज हबो आमर श्रीजुक्त पंडा कथा होची जे जेतु आज होची ऑपरेशन गंगार लास्ट दिन आज पूरा आशा करा जाई परबो जेते सब प्रवासी ओडिया थिले समस्त आज भारत फेरिबे बोली आज लास्ट जो होची एठी हमर जते अछंती पिला आज समस्त पळेबे किंतु ता परे मध्य आसीबे किछि पिला आसीबे जेंती आमे एक्सपेक्ट करूछु 20 जण 50 जण एमती बडो आसीबे डेफिनेटली सेतिपे एपे आमे डिस्कशन करथुलु एम्बेसडर के संगे आज इवनिंग रे डिस्कशन हबो मिनिस्टर के संगे जे तांको पे आमे कोन करिवा वही परे गोटे फ्लाइट अरेंज करी एकाठी हेगले समते सपोज गोटे फ्लाइट रो कैपेसिटी 220 सेंती किछि पिला हेगले तांको इवैक्यूएट कराइ जे अपनी परे बट जो पूरा मिशन चलथला से मिशन आज आज लास्ट डे ऑफ मिशन प्रवासी आज केते संख्यक भारतीय सेठारु आसीबे आज एठु जिबे 890 एठु एवैक्यूएट फ्लाइट रे अतबे श्रीजुक्त पंडा आपण को पाखरे जदि केंद्र मंत्री हरदीप सिंह पुरी रही छंती तांकर किछि रिएक्शन आमे हस्तगत करि परबा कि तबे आपण सीधा सळक विजुअल देखुछंती जे अर्गस माध्यम रे एक्सक्लूसिव विजुअल आपण को टीवी स्क्रीन रे रहिछे जे आज जेते भारतीय रहिछंती खास करी जेहेतु आज हंगेरी रु ये पूरा चित्र सामना को आसुचे जे आज समस्ते ऑपरेशन गंगा जेहेतु आज शेष दिन रही 890 पाखापाखि जहाँ श्रीजुक्त पंडा आमको सूचना दौले आज समस्त भारतीय सेठारु फेरुचंतापर मध्य जो मैंने रहिबे सेमानको मध्य चेष्टा करा जिबो किंतु ऑपरेशन गंगा माध्यम रे आज प्राय समस्त को चेष्टा करा जाउछि जे काली सकाळ सुधा समस्ते भारत रे आसी पहुँचे बोली आउ किछु अपडेट रहिबो श्रीजुक्त पंडा पूरा चित्र आपण देखुछंती होची हंगेरी रे चित्र जेहेतु आज ऑपरेशन गंगार शेष दिन रही या भितर आज 890 पाखापाखी भारतीय आज फेरुछंती जो मैंने फसिक रही थे युक्रेन से आपड़ देखिपे चित्र माध्यम रे जे आज केंद्र मंत्री हरदीप सिंह पुरी मध्य से स्थान रे उपस्थित अच्छा किरण रिजिजू अच्छा ज्योतिरादित्य सिंधिया जनरल वीके सिंह एम समस्ते जो मैंने युक्रेन में फसिक रही थे से फेर आने पड़ोसी देश हंगेरी से लगातार भाव में रही केवल हंगेरी नुह पोलांड रोमानिया से रही तेज केन्द्र सरकार को स्वेच्छाकृत भाव सहयोग कर हंगेरी में या प्रवासी ओडिया शुभकांत पंडा श्रीजुक्त पंडा लगातार भावे आम सहित जोड़ी होती पूरा चित्र आपन को देखा ये हूँ हंगेरी चित्र जी आज 890 सेठारु प्रवासी माने फेरुछंति भारत को एवं जहाँ से सूचना दौले जे आसंता काली सकाल सुधा समस्ते भारत में पहुँची जी एवं यह से कहते आज जेहेतु ऑपरेशन गंगार शेष दिन रही चेष्टा कर समस्त को
जीवाई एवं समस्त जीवाई जहाँ बंदोबस्त करूँ या भितर जदिओ पखापाखि कहुची आहरी कोड़े तीस पिला रही किंतु कि परवर्त समय नि भारत को पठाजी से जहाँ आमको सूचना दूसरे तबे श्रीजुक्त पंडा आपको बहुत बहुत धन्यवाद आम सहित जोड़ी हो भुवनेश्वर महानगर पर जोरदार होइछि नामांकन दाखल प्रक्रिया नामांकन पर हाथ में मात्र गोटे दिन बाकी बेले आशायी प्रार्थी माने नामांकन भरवाई लंबा लाइन लगाई आज बीजेपी पाखापाखि 20 अधिक प्रार्थी नामांकन दाखल बीजेडी पक्षर बहु प्रार्थी नामांकन दाखल कांग्रेस पक्षर नारायण जेना आप्रु मिनती नंद और मेयर प्रार्थी भाव में कांग्रेस मधुस्मिता आचार्य नामांकन दाखल कर पक्षर सरोजिनी खुंटिया और ओडिशा जनता पार्टी पक्षर नीरजा नलिनी सामल मेयर पर नामांकन दाखल कर नामांकन दाखल पर आ मात्र गोटे दिन बाकी रही बेले आज 100 रु अधिक काउनसिलर और 4 जन मेयर पर नामांकन दाखल करते आसंता का दिन 3टा पर्यंत नामांकन दाखल कर समय रही अधिक भिड़ होबार आशा कर राजधानी मौलिक समस्या रास्ता पानी ड्रेन समस्या को बीजेपी मुद्दा कर हाँ 53 नंबर वार्ड रुस्तक भोटर मान मो पचर अच्छा दल लड़ाप चाहूँगी कांग्रेस तरफ मधुस्मिता आचार्य मुझुची जिते कैंडिडेट अच्छा आम बेस्ट कैंडिडेट ये ये जो पैसा सब खर्च हो सरकार मेसीन जो भाया यूटिलाइज कराऊ गाँ बस्ती लोक आबरदस्ती भोट दिहे से सब दृष्टि मुझे सरकार दल कौन करे न करे लक्ष्य रही समाज में किसी धर्म संस्थापन बीजेपी पक्षर सीएमसी मेयर प्रार्थी घोषणा कर अभिनेता श्रीतम दास को बीजेपी पक्षर मेयर प्रार्थी घोषणा कर पूर्व सीएमसी कांग्रेस गिरीबाला बेहरा और बीजेडी सुभाष सिंह को मेयर प्रार्थी भाव में घोषणा कर सारी आज बीजेपी तार प्रार्थी घोषणा कर आशा कटक मेयर पदवीपाई बीजेपी कांग्रेस और बीजेडी पक्षर प्रार्थी मोहर बाजी सारी सबु ऋतु हिसाब से आमर हूँ प्रोब्लेम हूँ कटक सहर रे अच्छी तेणु प्रत्येक ऋतु हिसाब से प्रत्येक समय हिसाब से आउ जाति धर्म हिसाब से सब जगार हूँ आमर कथा अच्छे आम समस्त धरिकी चलिबा सबका विश्वास को लेकिन चलिबा आउ समस्त जहाँ जहाँ समस्या अच्छी से समस्या गुड़ाक हूँ आम केमती रेक्टिफाई करवा आम केमती समस्त संगठित करवा कटक जहाँ भावे तापर हूँ ओडिशा चिंता कै यहाँ हूँ आगुरी से एवं संगठित भावटा मो भर हूँ टी दूरे आम एकाठी हाँ प्रथम काम है कटकिया हो कि आम समस्ते एकाठी हवा एवं कटक जो महान इज्जत सब रही हूँ बलवत्त रखा और कटक रु कौन जिनस को आउ बाहर को जीवाई देवानी कटक रो ऐतिह्य अच्छी ताकू बजाय रखा कारण जेपर्यंत मूलदुआ ठीक न रहा से पर्यंत ऊपर कथा किसी रही पार्वनी तेणु आम सब चेष्टा करमर सबू कथ को आम संगठित करवा प्रधानमंत्री को जितेक सब योजना अच्छी मूल पूरा सटीक लोक सटीक हिताधिकारी पाखे पहुँचेबार योजना करवा खटी को ना आग को पौर निर्वाचन थिबा बेले अमानिया को साबाड़ करने कमिशनरेट पुलिस पक्ष स्वतंत्र ड्राइव आरंभ हो छक छक बुली कमिशनरेट पुलिस अमानिया को साबाड़ कर गलिकंदी में जमुची खट्टी अड्डा रास्ता पर मुआताल होती युवपीढ़ी एणिकी पेट्रोलिंग करी साबाड़ करिबो पुलिस आग को पौर निर्वाचन आसुवा बेले अमानिया को साबाड़ पाई कमिशनरेट पुलिस स्पेशल ड्राइव एही ड्राइव रे खटी को ना बोली एक नूतन अभियान आरंभ कर पुलिस एक स्वतंत्र टीम राति छक छक बुली पेट्रोलिंग करने खटीगुड़िक चढ़ाउ कर एपर्यंत राजधानी 68 खटी उपरे चढ़ाउ करा 12 खटी को भांगिलानी पुलिस सेहीपरी रास्ता उपरे सर्वसाधारण स्थान रे मद पीउथिबा लोकंक विरुद्ध रे कड़ा आभिमुख्य ग्रहण करिबो कमिशनरेट पुलिस गत दुई दिन मध्य 200 लोकंक ठारु फाइन आदाय करा जाइछि जो जो थाना कंसर्न थाना आ पाखपाख थाना मिसिकी से मैंने पेट्रोलिंग करेंगे एग्नेस्ट जो मैंने आंटी सोशियाल अच्छा जो मैं एग्नेस्ट एनबीडब्ल्यू अच्छी जो मैंने खटी बसिकी सन्दा बेले
ଆଣ୍ଟିସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ପେଟ୍ରୋଲ ନାହିଁ ସେଇଟା ଷ୍ଟ୍ରିକ୍ଟଲି ବନ୍ଦ କରାଯିବ। ନାକା ବିଭିନ୍ନ ଏରିଆରେ ଆମେ ରାତିରେ ଦେଉଛୁ, ଅନ୍ୟ ଯେଉଁମାନେ ରାତିରେ ବୁଲୁଛନ୍ତି କିମ୍ବା ବିଭିନ୍ନ ଏରିଆ ଭିତରକୁ ବାଇକ୍ରେ ଯାଇକି ପ୍ରଚାର କରିବେ ତାଙ୍କୁ ଆମେ ଷ୍ଟ୍ରିକ୍ଟଲି ବନ୍ଦ କରିବୁ ଯେଉଁଟା ଲେଟ୍ ନାଇଟ୍ରେ ଯେଉଁମାନେ ବୁଲୁଛୁ। ସେପଟେ ରାଜଧାନୀରେ ହେବାକୁ ଥିବା ମହାନଗର ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯିବ ସେଥିପାଇଁ ଡିସିପି ଅଫିସରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ଗଠନ କରାଯାଇଥିଲା ସ୍ୱତନ୍ତ୍ର ପ୍ୟାଟ୍ରୋଲିଂ ଓ ପିଓପିଡି ଟିମ୍ ସହ ଆଲୋଚନା କରିଛନ୍ତି ଅତିରିକ୍ତ ଡିସିପି। ବିଭିନ୍ନ ଅଞ୍ଚଳରେ ବିଳମ୍ବିତ ରାତିରେ ପ୍ୟାଟ୍ରୋଲିଂ ଓ ପିଓପିଡି ଟିମ୍ ମିଳିତ ଭାବେ ଚଢ଼ାଉ କରିବା ସହ ଛକଗୁଡ଼ିକରେ ନାକାବନ୍ଦୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ତାରିଖରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି, ଇଲେକ୍ସନ୍ ରିଲେଟେଡ୍ ପେଟ୍ରୋଲିଂ ହେଉଛି, ଏଥିରେ ଆମର ଫୁଡ୍ ପେଟ୍ରୋଲିଂ ହେଉଛି, ବାଇକ୍ ପେଟ୍ରୋଲିଂ ହେଉଛି, ଆଉ ପିଓପିଡି ପିଲା ଆଉ ଆମର ଥାନା କନ୍ସର୍ନ ମୋବାଇଲ ପାର୍ଟି ସମସ୍ତେ ବିଭିନ୍ନ ଏରିଆରେ ପେଟ୍ରୋଲିଂ କରୁଛନ୍ତି ଏଇ ଇଲେକ୍ସନ୍ ପାଇଁ, ଯେମିତି ଆମେ ଗୋଟେ ଫ୍ରି ଆଉ ଫେୟାର୍ ଇଲେକ୍ସନ୍ ହୋଇପାରିବ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ସେଥିପାଇଁ ଆମେ ପେଟ୍ରୋଲିଂ କରୁଛୁ। ନିର୍ବାଚନ ଥିବାରୁ ଅଭ୍ୟାସଗତ ଅପରାଧୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବିନା ହେଲମେଟ୍ରେ ରାଲି ସହ ଅଧିକ ଶବ୍ଦ ବାହାରୁଥିବା ସାଇଲେନ୍ସର ଲଗାଇଥିବା ବୁଲେଟ୍ ଚାଳକଙ୍କ ଉପରେ ବି ନଜର ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ତେବେ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ବିଜେପି ପକ୍ଷରୁ ବର୍ତ୍ତମାନ ବ୍ରହ୍ମପୁର ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ଡକ୍ଟର ସବିତା ସ୍ୱାର ହେଉଛନ୍ତି ବିଜେପି ପକ୍ଷରୁ ବ୍ରହ୍ମପୁରର ମେୟର ପ୍ରାର୍ଥିନୀ। ଡକ୍ଟର ସବିତା ସ୍ୱାରଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ପୂର୍ବରୁ ବିଜେଡି ତାର ମେୟର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବ୍ରହ୍ମପୁର ପାଇଁ ବର୍ତ୍ତମାନ ବିଜେପି ବ୍ରହ୍ମପୁର ପାଇଁ ବା ବ୍ରହ୍ମପୁର ମେୟର ପ୍ରାର୍ଥିନୀ ଘୋଷଣା କରିଛି ଏବଂ ଡକ୍ଟର ସବିତା ସ୍ୱାର ହେଉଛନ୍ତି ମେୟର ପ୍ରାର୍ଥୀ ବିଜେପି ପକ୍ଷରୁ ବ୍ରହ୍ମପୁର ପାଇଁ। ଡକ୍ଟର ସବିତା ସ୍ୱାରଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେପି ଏବଂ ବିଜେପି ପକ୍ଷରୁ ବ୍ରହ୍ମପୁରର ମେୟର ପ୍ରାର୍ଥିନୀ ଘୋଷଣା ହୋଇଛନ୍ତି ଡକ୍ଟର ସବିତା ସ୍ୱାର। ତେବେ ବର୍ତ୍ତମାନର ଯାହା ଖବର ଆସି ପହଞ୍ଚିଲା ଯେ ଡକ୍ଟର ସବିତା ସ୍ୱାରଙ୍କୁ ପ୍ରାର୍ଥୀ କରିଛି ବିଜେପି ବ୍ରହ୍ମପୁର ମେୟର ପ୍ରାର୍ଥିନୀ ଭାବରେ ଡକ୍ଟର ସବିତା ସ୍ୱାରଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ ଏବଂ ଯେହେତୁ ଆସନ୍ତାକାଲି ହେଉଛି ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ଦିନ, ଆଜି ପଞ୍ଚମ ଦିନ ରହିଥିଲା ଏବଂ ପଞ୍ଚମ ଦିନରେ ଅନେକ ସ୍ଥାନରୁ ବା ଅନେକ ପ୍ରାର୍ଥୀମାନେ ଖାସ୍ କରି ନାମାଙ୍କନ ପ୍ରକ୍ରିୟା ଦାଖଲ କରିସାରିଛନ୍ତି। ୟା ଭିତରେ ଯେହେତୁ ଆସନ୍ତାକାଲି ଶେଷ ଦିନ ରହିଛି, ଆଶା କରାଯାଉଥିଲା ଯେ ସମସ୍ତ ପ୍ରାର୍ଥୀ, ଅନ୍ୟ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିବେ ସେମାନଙ୍କୁ ଦଳ ମଧ୍ୟ ଟିକେଟ୍ ଦେବ ଏବଂ ସେମାନଙ୍କ ନାଁ ଘୋଷଣା କରିବ। ତେବେ ୟା ଭିତରେ ବର୍ତ୍ତମାନର ଖବର ଆସି ପହଞ୍ଚିଲା ଯେ ବ୍ରହ୍ମପୁର ମେୟର ପ୍ରାର୍ଥିନୀ ହିସାବରେ ଡକ୍ଟର ସବିତା ସ୍ୱାରଙ୍କୁ ବିଜେପି ବ୍ରହ୍ମପୁର ମେୟର ପ୍ରାର୍ଥିନୀ ପାଇଁ ପ୍ରାର୍ଥୀ କରିଛି। ବୁଲେଟିନ୍ରେ ସବୁ ଏକ ଛୋଟ ବ୍ରେକ୍ ର ଯୁଦ୍ଧ ପାଇଁ ୟୁକ୍ରେନ୍ରୁ ଫେରି ଆସିଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ା ଅଧାରେ ବନ୍ଦ ରହିଛି, ଜୀବନ ବିକଳରେ ଛାତ୍ରଛାତ୍ରୀ ଛାଡ଼ିଛନ୍ତି ୟୁକ୍ରେନ୍। ତେବେ ପାଠପଢ଼ା ପାଇଁ ଋଣ ନେଇ ବିଦେଶରେ ନାଁ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, କେମିତି ଋଣ ଶୁଝିବେ ଛାତ୍ରଛାତ୍ରୀ, ଏବେ ତାକୁ ନେଇ ବଢ଼ିଛି ଚିନ୍ତା। ମୁଁ ବ୍ୟାଙ୍କରୁ ଲୋନ୍ ନେଇନି, ତଥାପି ବ୍ୟାଙ୍କ ଲୋନ୍ ହେଲେ ହାତ ଉଧାରି କେତେ କଷ୍ଟ ଆପଣମାନେ ଜାଣିଥିବେ। ସେଇଭଳି ଏତେ ଡିପ୍ରେସ୍ ଅବସ୍ଥାରେ ଅଛି, ଆପଣଙ୍କୁ କହିବା ବି ବଡ଼ ଇଏ, କ'ଣ ଗାର୍ଡିଆନ୍ ହିସାବରେ ତାଙ୍କ ବାପା ହିସାବରେ ମୁଁ କ'ଣ କହିବି, ତାକୁ ବି ମୁଁ କିଛି ସଜେସନ୍ ଦେଇପାରୁନି। ଘମାଘୋଟ ଯୁଦ୍ଧରେ ଥରୁଛି ୟୁକ୍ରେନ୍। ଦେଶରେ ପ୍ରବେଶ କରି ୟୁକ୍ରେନ୍ର ଛାତି ଉପରେ ରୁଷର ଲଢ଼େଇ, ମିଜାଇଲ୍ ଓ ଡ୍ରୋନ୍ ମାଡ଼ରେ ଛାରଖାର ହେଉଛି ସହର, ଭୁଷୁଡ଼ି ପଡ଼ୁଛି ବଡ଼ ବଡ଼ ଅଟ୍ଟାଳିକା। ତେବେ ଏପଟେ ସ୍ୱଦେଶ ଫେରୁଥିବା ଛାତ୍ରଛାତ୍ରୀଙ୍କର ବଢ଼ୁଛି ଚିନ୍ତା। ରୁଷିଆର ଆକ୍ରମଣରେ କେଉଁଠି ଅଟ୍ଟାଳିକା ଭୁଷୁଡ଼ିଲାଣି ତ କେଉଁଠି ମେଡିକାଲ ମାଟିରେ ଭିସିଲାଣି। ଜୀବନ ବିକଳରେ ଭାରତ ଫେରୁଛନ୍ତି ୟୁକ୍ରେନ୍କୁ ମେଡିକାଲ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀ। ତେବେ ନିଜର ଭବିଷ୍ୟତକୁ ନେଇ ସେମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଋଣ ଓ ଡିଗ୍ରୀ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ ଏବେ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି। ବିଦେଶରେ ପାଠ ପଢ଼ିବା ପାଇଁ ଅନେକ ପିଲାଙ୍କ ମା ବାପା ମୋଟା ଅଙ୍କର ଋଣ ନେଇଛନ୍ତି, ତେବେ କେମିତି ଶୁଝିବେ ଋଣ ଏବେ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଧାର କରଜ
ତେଣୁ ବ୍ୟାଙ୍କ ଲୋନ୍ ଯଦି ବା ନ କରିଛି କିନ୍ତୁ ହାତ ଉଧାରି ଧାର କେତେ କଷ୍ଟ ସୁଝିବା ସେଇଟା ମୋତେ ବହୁତ ମର୍ମାହତ କରୁଛି। କ'ଣ କହିବି, ପିଲାଙ୍କ ଭବିଷ୍ୟତ ତ ଛାଡ଼, ଭଗବାନ ଖାଲି କରିଛି, କିଛି ବି କହିପାରୁନି। ଛାତ୍ରଛାତ୍ରୀ କେମିତି ସାରିବେ ଡିଗ୍ରୀ, ପାଠପଢ଼ା ଅଧାରେ ଅଟକି ଥିବାରୁ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। ପଢ଼ା ସରିନଥିବା ବେଳେ କେମିତି ସୁଝିବେ ଋଣ, ତାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଘାରିଲାଣି ଚିନ୍ତା। ଏବେ ଯେଉଁ ସିଚୁଏସନ୍ଟା ହେଲା ତ ବହୁତ ପ୍ୟାରେଣ୍ଟସ୍ ବହୁତ ନିରାଶା ହୋଇଯାଇଛନ୍ତି, ବହୁତ ଡିପ୍ରେସନ୍ରେ। ଇଭେନ୍ ମୁଁ ମୋ ବାପାଙ୍କ କଥା କହିବି ବି, ସିଏ ସବୁବେଳେ ବହୁତ ଡିପ୍ରେସନ୍ରେ ରହୁଛନ୍ତି କି ମୁଁ ଫର୍ଦର ମୋ ଛୁଆର କ'ଣ କରିବି। ବ୍ୟାଙ୍କବାଲା ତ ଆଉ କିଛି ଆପଣଙ୍କୁ ରିଲାକ୍ସେସନ୍ ଦେବେନି, ତ ସେଥିପାଇଁ ସବୁ ପ୍ୟାରେଣ୍ଟସ୍ ମାନେ ବହୁତ ଓରିଡ୍ ଅଛନ୍ତି। ପୃଥକ ବିଶ୍ୱବିଦ୍ୟାଳୟରେ 35 ରୁ 50 ଲକ୍ଷ ଟଙ୍କା ଦେଇ ନାମ ଲେଖାଇଥିଲେ, କିଏ ଋଣ ନେଇ ନାମ ଲେଖାଇଥିଲେ ତ କିଏ ସମ୍ପତ୍ତି ବନ୍ଧା ପକାଇ। ପାଠପଢ଼ା ଶେଷ ହୋଇ ନପାରିଲେ ପିଲାଙ୍କର କ୍ୟାରିୟର କ'ଣ ହେବ ଏବଂ ଋଣ କେମିତି ପରିଶୋଧ କରିବେ, ସେ ନେଇ ଅଭିଭାବକଙ୍କୁ ବି ଚିନ୍ତା ଘାରିବାରେ ଲାଗିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସରକାରୀ ବ୍ୟାଡମିଣ୍ଟନ କୋର୍ଟରେ ବଡ଼ ଧରଣର ଘୋଟାଲା। ଭୁବନେଶ୍ୱରର ୟୁନିଟି 1 ଇଣ୍ଡୋର ହଲ୍ରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ବଡ଼ ଧରଣର ଦୁର୍ନୀତି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କୋର୍ଟ ଏବେ ନଷ୍ଟ ହେବାକୁ ବସିଲାଣି, କିନ୍ତୁ ଏ ସମ୍ପର୍କରେ କ୍ରୀଡ଼ା ବିଭାଗ, ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ୍ ପାଖରେ ଖବର ନାହିଁ। ସରକାରୀ ବ୍ୟାଡମିଣ୍ଟନ କୋର୍ଟରେ ବଡ଼ ଧରଣର ଘଟଣା। କାମରେ ଆସୁନି କୋଟି କୋଟି ଟଙ୍କାର ମ୍ୟାଟ୍, କାହା ସ୍ୱାର୍ଥରେ କିଣାଯାଇଥିଲା ମ୍ୟାଟ୍, ଖତ ଖାଇବାକୁ ବସିଲାଣି ଭୁବନେଶ୍ୱର ୟୁନିଟ୍ 1 ଇଣ୍ଡୋର ହଲ୍ରେ ପଡ଼ିଥିବା ସାମଗ୍ରୀ। ବ୍ୟାଡମିଣ୍ଟନ କୋର୍ଟ ପାଇଁ 4.54 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ମାତ୍ର ଦିନ କେଇଟା ଗଲାଣି ଏହା ଏବେ ନଷ୍ଟ ହେବାକୁ ବସିଲାଣି, ଯେଉଁଥିରେ କ୍ରୀଡ଼ା ବିଭାଗ, ଆସୋସିଏସନ୍ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଥିରେ ପଡ଼ିଥିବା ମ୍ୟାଟ୍ର ବ୍ରାଣ୍ଡ କ'ଣ, ସପ୍ଲାୟର୍ସ କିଏ, ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ, ଯେଉଁଥିରେ କି ଦୁର୍ନୀତିର ଗନ୍ଧ ପାରିଛନ୍ତି ଲୋକେ। ମ୍ୟାଟ୍ ଏଇ ଲକ୍ଡାଉନ୍ ଭିତରେ ମ୍ୟାଟ୍ ପଡ଼ିଲା, ଏହା ଭିତରେ ପଡ଼ିଲା ମ୍ୟାଟ୍ ପଡ଼ିଲା। ଯେତେବେଳେ ମ୍ୟାଟ୍ ପଡ଼ିଲା ସେତେବେଳେ ବି ଆମେ ଅପୋଜ୍ କରୁଥିଲୁ ଯେ ଏଇଟା ମ୍ୟାଟ୍ ହେଉଛି ବହୁତ ଲୋ କ୍ୱାଲିଟିର ମ୍ୟାଟ୍ ପକାଇଛନ୍ତି ବୋଲିକି। ତ ସେମାନେ କ'ଣ କହୁଛନ୍ତି, ମ୍ୟାଟ୍ ଫାଟିଲା ପରେ ଆମକୁ ଇଏ କଲାବେଳକୁ, ମ୍ୟାଟ୍ ଫାଟିଲା ବେଳକୁ କହୁଛନ୍ତି ନାଇଁ ଆମେ କିଛି ଜାଣିନୁ। ମୁଁ ତାପରେ ଗୋଟେ ଆର୍ଟିଆଇରେ ମଗାଇଲି, ଆକ୍ଚୁଆଲି କେତେ କ'ଣ ଖର୍ଚ୍ଚ ହୋଇଛି ଇଏ ପାଇଁ। ଆର୍ଟିଆଇରେ ମଗାଇଲା ବେଳକୁ ଆକ୍ଚୁଆଲି ମୁଁ ସରପ୍ରାଇଜ୍ ହେଲି ଯେ ତା ରେଟ୍ ଦେଖିକି ଯେ 4,54,000 ଟଙ୍କା ଖର୍ଚ୍ଚ ହୋଇଛି ଏଇ ମ୍ୟାଟ୍ରେ, ସେମାନେ ମ୍ୟାଟ୍ ପାଇଁ 4,54,000 ଟଙ୍କା ସେମାନେ ଇଏ କରିଛନ୍ତି। ସୋ ଯେଉଁଟାକି ଏ ମ୍ୟାଟ୍ର ହାରାରେ ମାନେ ଏ ଯେଉଁ ଇଏଟା ଅଛି, ଏଇଟା ମୋତେ ଲାଗୁଛି ସେକେଣ୍ଡ ହ୍ୟାଣ୍ଡ ମ୍ୟାଟ୍ଟା ବୋଲିକି ହାରାରେ 60-70 ହଜାର କି ଲକ୍ଷେ ଟଙ୍କା ମ୍ୟାକ୍ସିମମ୍ ଭିତରେ ପଡ଼ିବ ମ୍ୟାଟ୍ର ରେଟ୍ ପଡ଼ିବ। ବଟ୍ ଏମାନେ ନେଇଛନ୍ତି 4,54,000 ଟଙ୍କା ମ୍ୟାଟ୍ରେ ଖର୍ଚ୍ଚ ହୋଇଛି। ଡାଇରେକ୍ଟର ସ୍ପୋର୍ଟସ୍ର ଇନ୍ଷ୍ଟ୍ରକ୍ସନ୍ ବି ଅଛି ଯେ ଯେଉଁଠି ବି ମ୍ୟାଟ୍ ପଡ଼ିବ, ଡାଇରେକ୍ଟର ସ୍ପୋର୍ଟସ୍ର ଯେଉଁଠି ବି ପଡ଼ିବ, ସେ ଲେଟର୍ ବି ମୋ ପାଖରେ ଅଛି ଯେ ଯେଉଁଠି ବି ପଡ଼ିବ ୟନେକ୍ସର ପଡ଼ିବ, ବ୍ରାଣ୍ଡ ଇଏର ପଡ଼ିବ। ବଟ୍ ଦେଖନ୍ତୁ ଆପଣ ନିଜେ ଦେଖିପାରିବେ ମ୍ୟାଟ୍ର ନା କୌଣସି ବ୍ରାଣ୍ଡ ଅଛି, ଯେତେବେଳେ ଆର୍ଟିଆଇରେ ମୁଁ ମାଗିଲି ନା ବ୍ରାଣ୍ଡ ଅଛି, ନା ସପ୍ଲାୟର୍ସଙ୍କର ଆତାପତା ଠିକଣା ଅଛି, କିଛି ନାହିଁ ଏ ବିଷୟରେ। ତ ଏ ବିଷୟରେ ମୁଁ ଯେତେବେଳେ ଆମର ଯେ ଇଣ୍ଡୋର ଇନ୍ଚାର୍ଜ ଅଛନ୍ତି ତାଙ୍କୁ ବି ପଚାରିଲି, ସେ ବି କିଛି କହିବା ପାଇଁ ଇଏ ନାହିଁ। ଡାଇରେକ୍ଟର ସ୍ପୋର୍ଟସ୍କୁ ପଚାରିଲା ବେଳକୁ ଡାଇରେକ୍ଟର ସ୍ପୋର୍ଟସ୍ ବି କହୁଛି ଯେ ଆମେ କିଛି ଜାଣିନୁ। ନୂଆ ବଦଳରେ ପୁରୁଣା ମ୍ୟାଟ୍ ପକାଇ କାମ ସାରିଦେଲେ ଠିକାଦାର। ଭୁବନେଶ୍ୱର ଇଣ୍ଡୋର ହଲ୍ରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ପାଖାପାଖି 50 ରୁ ଉର୍ଦ୍ଧ୍ୱ ପିଲା ପ୍ରଶିକ୍ଷକ ଥିବାବେଳେ ଜଣେ ଦକ୍ଷ କୋଚ୍ ନାହାନ୍ତି। ୟୁନିଟ୍ 1 ଇଣ୍ଡୋର ହଲ୍ରେ ମରାମତି ପାଇଁ ବିଗତ ବର୍ଷରେ 48,79,000 ଟଙ୍କା ଆସିଛି, ମାତ୍ର ସେହି ଅନୁପାତରେ କାମ ହୋଇନଥିବା କହିଛନ୍ତି ପୂର୍ବତନ ଖେଳାଳି। ତେବେ ଡକ୍ଟର ସବିତା ସ୍ୱାର ବିଜେପି ପକ୍ଷରୁ ବ୍ରହ୍ମପୁର ମେୟର ପ୍ରାର୍ଥୀ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାଗ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ବର୍ତ୍ତମାନ ଏ ନେଇ କ'ଣ ରିଆକ୍ସନ ଆସୁଛି? ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ପକ୍ଷରୁ ସୂଚନା ମିଳିଛି ଯେ ଡକ୍ଟର ସବିତା ସୁଆର ଯେଉଁଭଳି ଭାବରେ ବ୍ରହ୍ମପୁରର ମେୟର ପ୍ରାର୍ଥୀ ଭାବେ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିବେ, ଆଉ ବିଶେଷ କରିକି ତାଙ୍କର ଯେଉଁ ବ୍ୟାକ୍ଗ୍ରାଉଣ୍ଡ କଥା କହିବା, ଯଦି ସେ ଜଣେ ଉଚ୍ଚ ଶିକ୍ଷିତ ଏବଂ ରାଜ୍ୟର ଗୋଟେ ପ୍ରତିଷ୍ଠିତ କଲେଜରେ ମଧ୍ୟ ଯେଉଁଭଳି ଭାବରେ ସେ ପ୍ରିନ୍ସିପାଲ ଭାବେ ମଧ୍ୟ ବହୁ ବର୍ଷ ଧରିକି ଦାୟିତ୍ୱ ଲିଭାଇଛନ୍ତି ଏବଂ ବିଜେପି ସମର୍ଥକ ଭାବରେ ବହୁ ବର୍ଷ ହେଲା ସେ ରହିଛନ୍ତି, ଆମ ସହିତ ଡକ୍ଟର ସବିତା ସୁହାର ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ତାଙ୍କର କ'ଣ ଆଭିମୁଖ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି ବ୍ରହ୍ମପୁର ସହରକୁ ନେଇକି।
ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି ଯେ ଯେଉଁଭଳି ଭାବରେ ଆପଣଙ୍କୁ ମେୟର ପ୍ରାର୍ଥୀ ଭାବେ ବିଜେପି ଚୟନ କରିଛି, କେମିତି ଦେଖୁଛନ୍ତି ଆକୁ, କାହାକୁ ଶ୍ରେୟ ଦେବେ ସବୁ? ମୁଁ ପ୍ରଥମେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ମୁଁ ମାନେ ତାଙ୍କର ଜଣେ ବଡ଼ ଫ୍ୟାନ୍, ତେଣୁ ମୁଁ ତାଙ୍କ ଆହ୍ୱାନରେ ପ୍ରତିଫଳିତ ହୋଇକି ଫାର୍ଷ୍ଟରେ ବିଜେପିର ମୋର ବଡ଼ ଫ୍ୟାନ୍ ହେଲେ ନରେନ୍ଦ୍ର ମୋଦି। ତାପରେ କେମିତି ଆପଣ ଦେଖୁଛନ୍ତି, ଯେହେତୁ ଆପଣଙ୍କୁ ମେୟର ପ୍ରାର୍ଥୀ ଭାବେ ଚୟନ କରାଯାଇଛି, ଆପଣ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ, ଆପଣ କେମିତି ବିଜେପି ସହିତ କେତେ ବର୍ଷ ହେଲା ରହିଥିଲେ, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କର ବିଜେପିର ଗୋଟେ ପରିବାର ସଦସ୍ୟ। ମୋ ସ୍ୱାମୀ ଉତ୍ତମ କୁମାର ପାଣିଗ୍ରାହୀ ମହୋଦୟ ସିଏ ଦୀର୍ଘ 20 ବର୍ଷ ହେଲା ବିଜେପିରେ ଅଛନ୍ତି। ସିଏ ମାନେ ପ୍ରତ୍ୟକ୍ଷରେ ଥିଲେ, ମୁଁ ପରୋକ୍ଷରେ ତାଙ୍କୁ ସହଯୋଗ କରିକରି ଆସୁଥିଲି। ତେଣୁ ମୁଁ ବିଜେପିର ମୋର ସପରିବାର ଏବଂ ମୋର ପ୍ୟାରେଣ୍ଟାଲ ତରଫରୁ ମଧ୍ୟ ଆମେ ବିଜେପିର ଗୋଟେ ଗୋଟେ ସଦସ୍ୟ। ତେଣୁ ବିଜେପି ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି, ମୋର କେମିତି ମାନେ ବ୍ରହ୍ମପୁରବାସୀଙ୍କର ଉତ୍ତର କାମନା ପାଇଁ ମୁଁ ମୋର ପ୍ରାଣପଣେ ଲାଗିପଡ଼େ। ଆପଣ ଯେତେବେଳେ କହୁଥିଲେ ଯେ ଆପଣ ପ୍ରଧାନମନ୍ତ୍ରୀଙ୍କର ଜଣେ ଫ୍ୟାନ୍, ବିଜେପି ଆପଣଙ୍କୁ ମେୟର ଟିକେଟ୍ ମଧ୍ୟ ପ୍ରଦାନ କରିଛି, ଏ ବିଶେଷ କରିକି ବ୍ରହ୍ମପୁର ସହରକୁ, ଆପଣ ଅତି ନିକଟରେ ଦେଖିଥିବେ ବ୍ରହ୍ମପୁର ସହରକୁ କେତେ ସମସ୍ୟାରେ ଯୁଝି ହେଉଛି ସହର, ଏବଂ କ'ଣ କ'ଣ ଆପଣଙ୍କର ଲକ୍ଷ୍ୟ ରହିବ, କ'ଣ କ'ଣ ଆପଣଙ୍କର ବ୍ଲୁ ପ୍ରିଣ୍ଟ ରହିବ, ଯଦି ଆପଣ ନିର୍ବାଚନ ରଣାଙ୍ଗନରେ ବିଜୟୀ ହୁଅନ୍ତି କ'ଣ କ'ଣ ସମାଧାନ? ଦେଖନ୍ତୁ, ପ୍ରଥମ ସମସ୍ୟା ହେଲା ବ୍ରହ୍ମପୁରବାସୀ ମୌଳିକ ମାନେ ସମସ୍ୟାର ବହୁତ ଫେସ୍ କରୁଛନ୍ତି। ନମ୍ବର ୱାନ୍ କଥା ହେଲା ସେମାନଙ୍କର ପାଣି ସମସ୍ୟା। ଦେଖିବେ ପ୍ରତ୍ୟେକ ମାନେ ସାଇ ସାଇରେ ଅଲ୍ଟରନେଟିଭ ଡେରେ ପାଣି ଆଉଛି, ଲୋକମାନେ ଆହାକାର ହେଉଛନ୍ତି, ପାଣି ଧରି ଲାଇନ୍ ଲଗାଇକିରି ସେମାନେ ବହୁତ ସମସ୍ୟା ଭୋଗୁଛନ୍ତି। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ନାଳ ନର୍ଦ୍ଦମା ଗୁଡ଼ାକ ବର୍ଷା ପାଣିରେ ମାନେ ଭାସିକି ପିତାମ୍ବର। ବର୍ତ୍ତମାନ ଡକ୍ଟର ସବିତା ସାର୍ ମଧ୍ୟ ଅନେକ ଲକ୍ଷ୍ୟ ନେଇକି ବର୍ତ୍ତମାନ ରାଜନୀତିରେ ପାଦ ଦେଇଛନ୍ତି, ଏବଂ ବିଜେପି ପକ୍ଷରୁ ବ୍ରହ୍ମପୁରର ମେୟର ପ୍ରାର୍ଥୀ ହିସାବରେ ତାଙ୍କ ନାଁକୁ ଘୋଷଣା କରାଯାଇଛି। ଆଗାମୀ ଦିନରେ କ'ଣ ସେ ମୁଦା ନେଇକି ଯାଉଛନ୍ତି ଭୋଟରଙ୍କ ପାଖକୁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପିତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବାରବାଟୀ ଧଉଳି ଏକ୍ସପ୍ରେସ୍କୁ ଏଠି ରଖୁଛୁ, ନମସ୍କାର।